ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ସୌମ୍ୟ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କ୍ଷୀରିର ରେସିପିଟା ସେୟାର କରିବି। ଆଜି ମୁଁ କ୍ଷୀରି ବନେଇବି। ଆଉ କ୍ଷୀରି କାହାକୁ ବା ନ ପସନ୍ଦ? ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ହେଉଛି କ୍ଷୀରି। ତ ବିନା କଣ୍ଡେନ୍ସଡ ମିଲ୍କ, ବିନା ମିଲ୍କ ପାଉଡ଼ରରେ ଆଜି ମୁଁ କ୍ଷୀରି ବନେଇବି। କ୍ଷୀରି ବନେଇବା ପାଇଁକି ମୁଁ ହାଫ୍ କପ୍ କ୍ଷୀରି ଚାଉଳ ନେଇଛି। ଆପଣମାନେ ନର୍ମାଲ୍ ଚାଉଳ ବି ନେଇପାରିବେ। ଚାଉଳକୁ ମୁଁ ହାଫ୍ ଏନ୍ ଆୱାର୍ ପାଣିରେ ବତୁରେଇ ଦେଇଥିଲି ଧୋଇକି। ଏବେ ଦେଖନ୍ତୁ, ସେଇଟା ହାଫ୍ ଏନ୍ ଆୱାର୍ ପରେ ବତୁରି ଯାଇଛି ଭଲକିନା। ତାକୁ ମୁଁ ଟିକେ ମକଚିକି ଦେଖୁଛି, ଏଇଟା ଖଣ୍ଡ ଖଣ୍ଡ ହେଇଯାଉଛି। ତାପରେ ତା'ର ଭଲକିନା ଆଉ ଥରେ ଧୋଇଦେବି ସେଇଟାକୁ ଆଉ ତାକୁ ଡ୍ରାଏ କରିନେବି। ତାପରେ ମୁଁ ସେଇ ଚାଉଳକୁ ହାତରେ ମକଚି ମକଚିକି ଛୋଟ ଛୋଟ ଖଣ୍ଡ କରିଦେବି। ଏଇଟା ବହୁତ ସହଜରେ ଭାଙ୍ଗି ଯାଉଛି ଚାଉଳ ଗୁଡ଼ା। ଆ ଦ୍ୱାରା କ'ଣ ହେବ? ଚାଉଳଟା ବହୁତ କମ୍ ସମୟରେ ଆଉ ଶୀଘ୍ର ସିଝିଯିବ ଆଉ ଆମକୁ ଗୋଟା ଗୋଟା ଲାଗିବନି। ଚାଉଳିଆ ଚାଉଳିଆ କ୍ଷୀରିଟାରେ ପୁରା ମିକ୍ସ ହେଇଯିବ କ୍ଷୀରରେ। ଏଇଟା ଦେଖନ୍ତୁ, ମୁଁ ଆକୁ ପୁରା ଭଲ ଭାବରେ ମକଚି ଦେଉଛି ହାତରେ, ଯେମିତିକି ସେଇଟା ପୁରା ଖଣ୍ଡ ଖଣ୍ଡ ହେଇଯିବ ସବୁ, ଗୋଟେ ଦାନା ତିନି ଚାରି ଖଣ୍ଡ ହେଇଯିବ ଯେମିତି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏବେ ଆକୁ ମୁଁ କ'ଣ କରିବି? ଭଲ ଭାବରେ ତାକୁ ଖଣ୍ଡ କରିସାରିଲା ପରେ ଗୋଟେ ଛାଙ୍କୁଣୀରେ ମୁଁ ତାକୁ ଛାଙ୍କିଦେବି ତା'ର ପାଣିଟାକୁ ନିଗାଡ଼ି ଦେବା ପାଇଁକି। ୟାକୁ ଗୋଟେ ସାଇଡ଼ରେ ରଖିଦେବି। ତାପରେ ମୁଁ ଏବେ କ୍ଷୀରି ପ୍ରସ୍ତୁତ ପାଇଁକି କଢ଼େଇ ବସେଇ ଦେଇଛି। କଢ଼େଇରେ 2 ଟେବଲ୍ ସ୍ପୁନ୍ ମୁଁ ଘିଅ ନେଇଛି, ଗୁଆ ଘିଅ। ସେଥିରେ ମୁଁ ଡ୍ରାଇ ଫ୍ରୁଟ୍ସକୁ ଫ୍ରାଏ କରିନେଉଛି। ଏଥିରେ ମୁଁ କାଜୁ ଆଉ କିସମିସ୍ ନେଇଛି। ଆପଣମାନେ ଚାହିଁଲେ ଆଲମଣ୍ଡ ବି ଆଡ଼୍ କରିପାରିବେ। କାଜୁ ଆଉ କିସମିସ୍କୁ ମୁଁ ଭଲ ଭାବରେ ଫ୍ରାଏ କରିନେଉଛି। ଯେବେ ବି କ୍ଷୀରିରେ ଆମେ ଡ୍ରାଇ ଫ୍ରୁଟ୍ ପକାଇବା, ଟିକେ ଘିଅରେ ଫ୍ରାଏ କରି ପକାଇଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ, କଲର୍ଟା ବି ବହୁତ ଭଲ ଲାଗେ। ଏବେ ତାକୁ ବାହାର କରିଦେଉଛି, ସେଇଟା ଫ୍ରାଏ ହେଇଗଲାଣି। ଆଉ ଘିଅଟା ଏବେ ଗରମ ହେଇକି ଅଛି। ସେଥିରେ ମୁଁ 3 ଟେବଲ୍ ସ୍ପୁନ୍ ସୁଗର ଦେଇଛି କ୍ୟାରାମେଲାଇଜ୍ କରିବା ପାଇଁକି। ସୁଗରର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ କରିବି। ପୁରା ଡାର୍କ କଲର୍ କରିବାନି, ଡାର୍କ କଲର୍ କଲେ ସେଇଟା ପିତାଳିଆ ଟେଷ୍ଟ ଆସିଯିବ। ତାପରେ ସେଥିରେ ଫ୍ଲେଭର୍ ପାଇଁ 2ଟା ତେଜପତ୍ରକୁ ଖଣ୍ଡିକି ଦେଇଛି। ତାପରେ ଯେଉଁ ସୋକ୍ କରିବା ପାଇଁ ରଖିଥିଲି ଅରୁଆ ଚାଉଳକୁ, ତାକୁ ମୁଁ ଦେଇଦେଲି। ଦେଖନ୍ତୁ, କଲର୍ଟା କେତେ ଭଲ ଆସିଲାଣି। ତାକୁ କିଛି ସମୟ ଫ୍ରାଏ କରିନେବି। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁଛି। ତାପରେ ଏଥିରୁ ମୁଁ କ'ଣ କରିବି? 2 ଟେବଲ୍ ସ୍ପୁନ୍ ମୁଁ ବାହାର କରିନେଇଛି ଅଲଗା, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଥିରେ ମୁଁ ଆଗ ଟିକେ ପାଣି ଆଡ଼୍ କରୁଛି, ଡାଇରେକ୍ଟ କ୍ଷୀରଟା ଆଡ଼୍ କରିବିନି, କାଳେ କ୍ଷୀର ଛିଣ୍ଡିଯିବ। ସେଥିପାଇଁକି ମୁଁ ଆଗ ଅଳ୍ପ ଟିକେ ପାଣି ଦେଇଦେଉଛି, ତାପରେ ମୁଁ ସେଥିରେ କ୍ଷୀର ଆଡ଼୍ କରିବି। ଏବେ ମୁଁ ସେଥିରେ 1 ଲିଟର କ୍ଷୀର ଆଡ଼୍ କରିଛି। କ୍ଷୀରକୁ ମୁଁ ଆଗରୁ ଫୁଟେଇ ଦେଇଥିଲି, ତାପରେ ମୁଁ କ୍ଷୀରଟାକୁ ଆଡ଼୍ କରିଛି। କ୍ଷୀରରେ ହିଁ ମୁଁ ଚାଉଳଟା ସିଝେଇବି। ଆପଣମାନେ ଚାହିଁଲେ କ୍ଷୀରରେ ପାଣି ମିକ୍ସ କରିକି ବି ଦେଇପାରିବେ। ତାକୁ ମୁଁ କିଛି ସମୟ ପ୍ରଥମେ ଘୋଡ଼େଇ ଦେବି 5-10 ମିନିଟ୍। ସେଇ ଭିତରେ ମୁଁ କ'ଣ କରିବି? ଯେଉଁ ବାହାର କରିକି ରଖିଥିଲି ଚାଉଳକୁ, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ସେଥିରେ କିଛିଟା କାଜୁ ଦେଇଦେବି। ପାଞ୍ଚ ଛଅଟା କାଜୁ ମୁଁ ନେଇଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ପ୍ରିପେୟାର କରିବି। ଯେହେତୁ ମୁଁ ଏଥିରେ ମିଲ୍କ ପାଉଡ଼ର କିମ୍ବା କଣ୍ଡେନ୍ସଡ ମିଲ୍କ ୟୁଜ୍ କରୁନି, ତ ସେଥିପାଇଁକି ମୁଁ ଏଇଟା ଦେଇକି ମୁଁ ତା'ର ଟେକ୍ସଚର୍ଟା ଆଣିବି କ୍ଷୀରିର। ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ କାଢ଼ି ଦେଇଛି ଆଉ ଏଟାକୁ ପ୍ରତି 5 ମିନିଟ୍ରେ ମୁଁ ଚଲାଉଛି। ନ ଘାଣ୍ଟିଲେ ଏଇଟା ପୁଣି ତଳେ ଲାଗିଯିବ। ଏବେ ଚାଉଳ ସିଝି ହେଇଗଲାଣି। ସେଥିରେ ମୁଁ ଚିନି ଆଡ଼୍ କରିଛି। 4 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ମୁଁ ଚିନି ଅଳ୍ପ ଆଡ଼୍ କରିଛି, କମ୍ ମିଠା, କାହିଁକିନା ମୁହଁ ମାରିବନି ବୋଲିକି। ତାପରେ ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି, ସେ ପେଷ୍ଟକୁ ମୁଁ ଏଇଥିରେ ଆଡ଼୍ କରିଦେଲି, କାଜୁ ଆଉ ଚାଉଳର ପେଷ୍ଟକୁ। ଏଇଟା କ୍ଷୀରଟାକୁ ଗାଢ଼ା କରିଦେବ। କ୍ଷୀର ଆଉ ଚାଉଳ ଯେଉଁ ଅଲଗା ଅଲଗା ଦେଖାହେଉଥିଲା, ସେଇଟା ମିଶିଯିବ। ତାକୁ ଆଡ଼୍ କରିସାରିଲା ପରେ ଆଉ 5 ମିନିଟ୍ ମୋତେ ତାକୁ ଫୁଟେଇବାର ଅଛି। ଏବେ ମୁଁ ସେଥିରେ ଅଳେଇଚକୁ, 5-6ଟା ଅଳେଇଚକୁ ଗୁଣ୍ଡ କରିକି ଦେଇଛି। ତାପରେ ମୁଁ ସେଥିରେ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିଦେଲି କ୍ଷୀରିରେ। ଆଉ ହଁ, ମୁଁ ସେଥିରେ ଗୋଟେ ପିଞ୍ଚ ସଲ୍ଟ ବି ଆଡ଼୍ କରିଛି ତା'ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। କ୍ଷୀରିଟାକୁ ପ୍ରତି 5 ମିନିଟ୍କୁ ଥରେ ଏମିତି ମୁଁ ଚଲାଉଛି କଣ୍ଟିନ୍ୟୁଅସଲି, ନହେଲେ ସେଇଟା ତଳେ ଲାଗିଯିବ। ଏବେ ଦେଖନ୍ତୁ, ସେଇ କାଜୁ ଆଉ ଚାଉଳର ବଟାଟା ଦେଲା ପରେ ତା'ର ଟେକ୍ସଚର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ମୁଁ ତାକୁ ଟିକେ ପତଳାରେ, ପାଣିଆ ପାଣିଆ ଅଛି, ତାକୁ ମୁଁ ସେମିତି ହିଁ ବନ୍ଦ କରିଦେଉଛି ଫ୍ଲେମ୍କୁ। ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ କ୍ଷୀରିର କଲର୍, ଟେକ୍ସଚର୍ ପୁରା ଚେଞ୍ଜ ହେଇଗଲାଣି। ଏଇଟା ପୁରା ପରଫେକ୍ଟ ହେଇଛି ଥଣ୍ଡା ହେଲା ପରେ। ତାକୁ ମୁଁ ଡ୍ରାଇ ଫ୍ରୁଟ୍ ଦେଇକି ଡେକୋରେଟ୍ କରିଦେଇଥିଲି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।